ମାର୍ଗଶିର ମାସେ ଯେଉଁ ଆଦ୍ୟ ଗୁରୁବାର, ସେଦିନ ଉଷାରୁ ସେଜ ଛାଡ଼ି ତତ୍ପର। ଗୋମୟ ଜଳରେ ଘର ଦୁଆର ଲିପିବ, ଲକ୍ଷ୍ମୀ ଦେବୀ ପାଦ ପଦ୍ମ ଚିତାକୁ ଲେଖିବ। ନୂଆ ମାଳ ଗୋଟିଏ ଜନ୍ତେ ଭେଗେ, ଧୋଇ ଧୋଇ କରି ତାକୁ ଶୁଖାଇବ ଆଗେ। ତାହାକୁ କରିବ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ତହିଁ ସ୍ନାନ କରି ଆସି ହୋଇ ଶୁଚି ମନ୍ତ, ଚଉକି ବା ଖଟୁଲିଏ ଆଣିବ ତ୍ୱରିତ। ତାକୁ ଧୋଇ ତା ଉପରେ ଦେବ ନୂଆ ଧାନ, ରଙ୍ଗ କଲା ନହିଁ ହୋଇଥିବ ଶୁକ୍ଳ ବର୍ଣ୍ଣ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ, ଧାନ ମାଣ ଯେ ପରାଇ ରଖିବ ତାପରେ। ସେ ଧାନ ମାଣ ଉପରେ ଗୁଆ 3 ଗୋଟି, ହଳଦୀ ପାଣିରେ ତାହା ଧୋଇ ଥୋଇବଟି। ଶୁକଲ ଧାନରେ ସିସା ରଖି ବେଣ୍ଟି କରି, ମାଣ ଉପରେ ତାହାକୁ ଥୋଇବ ବିଚାରି। ଗୁଆ ଆକୁ ମୂଲା କଦଳୀରେ ସଜାଡ଼ିବ, ପଟା 2 ରଙ୍ଗ ବସନ ପୁଷ୍ପେ ମଣାଇବ। ତହୁଁ ଆବାହନ ମହାଲକ୍ଷ୍ମୀଙ୍କୁ କରିବ, ଗନ୍ଧ ପୁଷ୍ପ ଧୂପ ଦୀପ ଆଦି ସମ୍ପ୍ରବ। ପ୍ରଥମରେ ବାଳ ଧୂପ, ତାପରେ ସଖୁଡ଼ି, ଏପରି କରିବ 3 ଧୂପକୁ ସଜାଡ଼ି। ମହାଲକ୍ଷ୍ମୀଙ୍କର ଆଉ ଏକ ବ୍ରତ ଅଛି, ସୁଦଶା ବୋଲି ତା ନାମ ଲୋକେ ପ୍ରକଟିଛି। ଶୁକ୍ଳ ଦଶମୀ ହେଲେ ଗୁରୁବାର ଦିନ, ହୁଅଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୁଟି ଆଦି ଚିତା ଦେବ ପୂର୍ବ ପ୍ରକାର। ସ୍ନାନ ସାରି ଗୃହେ ପଦ୍ମପଣ୍ଡଳ ଲେଖିବ, ତହିଁ ପରେ ଧୋଇ ଏକ ଖଟୁଲି ରଖିବ। ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ। ଦେଶଖିଅ ସୂତାରେ ଯେ ବ୍ରତେକ କରିବ, ଲକ୍ଷ୍ମୀଙ୍କ ନାମରେ 10 ଗୋଟି ଗଣ୍ଠି ଦେବ। 10 କୋରା ଦୁବରେ ଯେ ସେ ବ୍ରତ ଗୁଡ଼ାଇବ, ମହାଲକ୍ଷ୍ମୀ ଗୁଆ ପାଶେ ତାହାକୁ ଥୋଇବ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ସୁଣ ହେତୁ କରି। ଅରୁଆ ଚାଉଳ 1 ମାଣ ତିନ୍ତାଇବ, ତାକୁ କୁଟି ଚୂନ କରି ଜନ୍ତେଲେ ରଖିବ। କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୟର। ମହାଲକ୍ଷ୍ମୀଙ୍କୁ ତା ପୂଜା କରି ଭକ୍ତି ଚିତ୍ତେ, ସେ ପ୍ରସାଦ ଖାଇ ଦିନ ବଞ୍ଚିବ ଯେ ସୁସ୍ଥେ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିଭା ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଏଉ ତାରୁ କଥା ଏକ ମନ ଦେଇ ଶୁଣ, ଗୁରୁବାର ଦିନ ଯେଉଁ କଥା ନିବାରଣ। ସେ କଥା କହୁଛି ଏମେ ସାଧବାଣୀ ଶୁଣ, କେବେ ନ ଭାଜିବ ଖଇ ଗୁରୁବାର ଦିନ। ଯେଉଁ ନାରୀ ଗୁରୁବାର ଦିନରେ ଆମିଷ ଭୁଜଇ ଲାଭରେ କିବା ନ ସଖଳେ ଯେଣ। ଭୁଜଇ ଉଚ୍ଛିଷ୍ଟ କିବା ଲଗାଏ ସେ ତେଲ, ମହାଲକ୍ଷ୍ମୀ ତାର ନିଷ୍ଠେ ଭାଙ୍ଗି ବେଟି ଗେଲ। ଗୁରୁବାର ଯେଉଁ ନାରୀ ତଲାକୁ ଭିଣୋଇ, ଲାଉରେ ଆମିଷ ଦେଇ ସେ ଗ୍ରାସ କରଇ। ଖଟର ଛାୟାରେ ଯେହୁଁ କରଇ ଶୟନ, ରାତ୍ର କାଳେ ଦଧି ଅନ୍ନ ଯେ କରେ ଭୋଜନ। ସ୍ୱକ୍ଷର ହୁଏ ଯେହୁଁ ଯାଇ ନାପିତର ଦ୍ୱାର, ଭୋଜନ ସମୟେ ଅନ୍ନ ପକାଇ ଭୂମି ନ ପାରିଣ ଅନ୍ନ ଫୋପାଡ଼ି ଦିଏ।
ଏତେ କର୍ମ ଯେ କରେ ସେ ଲକ୍ଷ୍ମୀଙ୍କୁ ନ ପାଏ। ଗୁରୁବାର ଦିନ ସକାଳୁ ଗୋମୟରେ ଦୁଆର ଯେନ ଲିପଇ ଆଲସ ପଣରେ ଚୁଲିରୁ ନ କାଢ଼େ ପାଉଁଶ ଭକ୍ଷେ ଯେ ଆମିଷ। ଏମାନଙ୍କ ଠାରେ ଲକ୍ଷ୍ମୀ କରନ୍ତି ଯେ ରୋଷ ଧନ ଜନ ସବୁ ତୋର ହରଣ କରନ୍ତି। ମାଗିଗଲେ ଅନ୍ନ ବସ୍ତେ କେହି ନ ଦିଅନ୍ତି। ଗୁରୁବାରେ ଯେଉଁ ନାରୀ ପିନ୍ଧେ ଶୁକ୍ଳ ଲୁଗା ଐଶ୍ୱର୍ଯ୍ୟରେ ସମ୍ପଦ ପାଏ ହୁଏ ସୁଭାଗା। ଗୁରୁବାର ଯେଉଁ ନାରୀ ପିଲାକୁ ମାରଇ କିବା ପାକହାଣ୍ଡି ଧୋଇ କଲାନ ଛାଡ଼ଇ। ସନ୍ଧ୍ୟା ଗଡ଼ି ଗଲେ ଯେ ଦିଅଇ ସନ୍ଧ୍ୟାବତୀ ଧନ ପୁତ୍ର ହାନି ହୁଏ ସଦା ବହୁ କ୍ଷତି। ଗୁରୁବାର ଯେଉଁ ନାରୀ ପୋଡ଼ା ଦ୍ରବ୍ୟ ଖାଏ ଶୋଇବା ଶଯ୍ୟାକୁ ବଙ୍କା କରିଣ ବିଛାଏ। ଶାଶ ଶ୍ୱଶୁରଙ୍କୁ ନ ମାନଇ ଯେ ରମଣୀ ଉଲ୍ଲଙ୍ଘନ ହୋଇ ଶୟନ କରଇ ଯେ ପ୍ରାଣୀ। ଅମାବାସ୍ୟା ସଂକ୍ରାନ୍ତିରେ ଯେ ବୁଲାଏ ହଲ ଏହି ଦିନ ମାନଙ୍କର ଘେନଇ ତୈଳ। ସଭାରେ ବସିଣ ଯେ ମାନବ ମିଛ କହି ଆଲସିଆ ପାଦ ନ ଧୋଇ ଯେ ଭୋଜି ବସେଇ। କୁଷ୍ମାଣ୍ଡ ଫଳକୁ ଯେଉଁ ରମଣୀ କାଟଇ ଋତୁମତୀ ନାରୀ କି ଯେ ରମଣ କରଇ। କନ୍ୟା ତୁଳା ମାସେ ପିତୃଶ୍ରାଦ୍ଧ ନ କରଇ କଥା କହୁ କହୁ ସବୁ ବେଲେ ଯେ ହସଇ। ଏମନ୍ତ ମନୁଷ୍ୟ ସଦା ବହୁ ଭ୍ରଷ୍ଟ ପାଇ ଆୟୁ ବୃଦ୍ଧି ନାଶ ହୁଏ ଅନ୍ନ ନ ମିଳଇ। ଗୁରୁବାର ଅମାବାସ୍ୟା ସଂକ୍ରାନ୍ତି ଦିନ ରଜନୀ ସ୍ତ୍ରୀ ପୁରୁଷ କଲେ ଭୋଜନ। କିବା ଏହି 3 ଦିନ ଯେଉଁ ନାରୀ ମୋହେ ପୁରୁଷ ସଙ୍ଗରେ ମାତି ଧର୍ମକୁ ନ ଚାହେଁ। ପ୍ରାଣେ ନାଶ ନ କରିଣ ତାକୁ ଦୁଃଖେ ଦେଇ ବୁଲନ୍ତି ଯେ ଅନ୍ନ ବସ୍ତେ କାହିଁ ନ ମିଳଇ। ଏ ତିନି ଦିନରେ ଯେଉଁ ତିକ୍ତ ଦ୍ରବ୍ୟ ଖାଆନ୍ତି ଅନ୍ତେ କାଳେ ଯମଦ୍ୱାର ନାନା ଦଣ୍ଡ ପାଆନ୍ତି। ଏ 3 ଦିନ ଯେ ନାରୀ କରଇ ହେ ବିଷ ଦୁଃଖୀରଙ୍କି ଦେଖି ଦାନ କରଇ ବିଶେଷ କରେ ଲକ୍ଷ୍ମୀ ବ୍ରତ ଲକ୍ଷ୍ମୀ ବାରେ ଉପବାସ ବଢ଼ଇ ତାହାର ଧନ ଜନ ଆଉ ପସ। ସକାଳୁ ସେ ଜରୁ ଉଠି ଯେ ମୁଖ ନ ଧୁଏ ତା ମୁଖ ଯେ ଜନ ଦେଖେ ତାର ଶୁଭ ନୁହେଁ। ରାତ୍ର ଶେଷ ବାସି ସେ ଯେ କରେ ଶୟନ ତା ଗୃହକୁ ଲକ୍ଷ୍ମୀ ତ୍ୟାଗ କରନ୍ତି ବହନ। ଆସନ ବିନା ଯେ ଭୂମିରେ ବସି ଖାଏ କିବା ଯେ କୁମାରୀ ସନ୍ତରେ କାମ ମୋହେ ଦକ୍ଷିଣ ପଶ୍ଚିମ ମୁଖେ ଯେ ବୁଝି ଖାଏ ବସଇ। ଏମାନଙ୍କ ପାଶୁ ଲକ୍ଷ୍ମୀ ଯାନ୍ତି ଦୂର ହୋଇ। ସନ୍ଧ୍ୟାରେ କୁଣ୍ଢାଇ କେଶ ବାନ୍ଧେ ଯେଉଁ ନାରୀ କେବେ ନ ଦେଖନ୍ତି ଲକ୍ଷ୍ମୀ ତାହାର ଶିରୀ। ଭୋଜନ କରି ଯେ ମୁଖ ଶୋଧନ ନ କରେ ଭୋଜନ କରଇ ଯେଉଁ ଅନ୍ଧକାର ଘରେ। ସ୍ନାନ ପରେ ହୁଅଇ ଯେ ତୈଳ ମର୍ଦ୍ଦନ କରଇ ଯେ ନଖ ମୁନେ ଭୂମି ବିଦାରଣ। ପିନ୍ଧିଥିବା ଲୁଗା ଶେଷେ ଯେ ଛୁଅଇ ଏମାନଙ୍କୁ ବଦନୁକ ଲକ୍ଷ୍ମୀ ନହଇ। ଯେଉଁ ନାରୀ ନିଜ ପତି ଠାରେ ରୋଷ ବହେ ସ୍ୱାମୀ ଯାହା ବୋଲେ ତ ନ କରେ କେବେହେଁ। ପରପୁରୁଷର ଯେଉଁ ହୋଇଥାଏ ରତ ପରିଷ୍କୃତ ନହି ହୁଏ ଯେ ନାରୀ କୃଷିତ। ଏମନ୍ତ ନାରୀଙ୍କ ମୁଖ ଲକ୍ଷ୍ମୀ ନ ଦେଖନ୍ତି କାଙ୍ଗାଳିନ ହୋଇବାର ଦ୍ୱାର ସେ ବୁଲନ୍ତି। କଲହ ଅଲସି ଅତି ଅପ୍ରିୟ ସାହସୀ ଦେବବ୍ରୀପ ଅତିଥିରେ
ନୁହଁ ବିଶ୍ୱାସୀ। ଏପରି ନାରୀ ଯା ଗୃହେ ଥାଏ ସେ ସ୍ନାନ, ଲକ୍ଷ୍ମୀ ସେ ସ୍ଥାନକୁ ସଦା କରନ୍ତି ବ୍ରଜନ। ଯେଉଁ ନାରୀ ଭକ୍ତି ଚେତେ ନ ସେବେ ସ୍ୱାମୀକୁ, ସେହୁ ଜନ୍ମେ ଜନ୍ମେ ହୁଏ ସ୍ୱାମୀ ଦୁଃଖେ ଦୁଃଖୀ। ଯେଉଁ ନାରୀ ସ୍ୱାମୀ କି ଦେବତା ସମମଣି, ସେବା କରି ତୋଷୁଥାଏ ତାର ମତି ଚିହ୍ନି। ନିଜ ଅଙ୍ଗ ପରିଷ୍କାର କରି ଶୁଚି ହୁଏ, ସାନ ବଡ଼ ସମସ୍ତଙ୍କୁ ସମଭାବେ ଚାହେଁ। ପରଶିବା କାଳେ ପକ୍ଷପାତ ଯେ ନ କରେ, ସ୍ୱାମୀ ପୁତ୍ର ସମସ୍ତ ବାଡ଼େ ସମାନରେ। ପତିର ଆଜ୍ଞାକୁ କେଭେ ନ ପକାଏ ତଳେ, ସ୍ୱାମୀ ଦୁଃଖେ ଦୁଃଖୀ ସୁଖୀ ହୋଇ ଚଳେ। ଏମନ୍ତ ନାରୀର ଗୃହ ଲକ୍ଷ୍ମୀ ନ ଛାଡ଼ନ୍ତି, ତାର ଦୁଃଖ ନୟନରେ କେବେ ନ ଦେଖନ୍ତି। ଏ ମର୍ତ୍ତ୍ୟ ମଣ୍ଡଳେ ସେ ଗୃହ ସୁଖ ପାଏ, ପତିପୃତ କନ୍ୟା ଐଶ୍ୱର୍ଯ୍ୟଯୁକ୍ତ ହୁଏ। ଅନନ୍ତ କାଳେ ବୈକୁଣ୍ଠେ ଲକ୍ଷ୍ମୀଙ୍କ ସଙ୍ଗରେ, ଅନକ୍ଷଣେ ମଜି ରହେ ପ୍ରମୋଦ ରଙ୍ଗରେ। ସଧବା ନାରୀର ପତି ବିନା ନାହିଁ ଗତି, ତପ ଜପ ହେବ ପୂଜା ତାହାର ଅନୀତି। ପତି ସେବା ଛାଡ଼ି ବୃଥା ବ୍ରତ ଯେ ରଇ, ଜନ୍ମ ଜନ୍ମାନ୍ତରେ ବାଲ୍ୟ ବିଧବା ହୁଅଇ। ଯେଉଁ ନାରୀ ଆନନ୍ଦରେ ଅତିଥି ସେବଇ, ପୁଣ୍ୟବତୀ ବୋଲି ତାକୁ ପୁରାଣରେ କହି। ଏମନ୍ତ ପ୍ରକାରେ ଯେଉଁ ନାରୀ ବା ପୁରୁଷ, ଆପଣାର କୁଳ ଧର୍ମ ନ ଛାଡ଼ନ୍ତି ଲେଶ, ସଦାବେଳେ କରନ୍ତି ଉତ୍ତମ ଆଚରଣ, ଶ୍ରୀଲକ୍ଷ୍ମୀ ତାହାଙ୍କ ପାଶେ ମିଳନ୍ତି ତତ୍କ୍ଷଣ। ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣ ନାରୀ କରେ ଦେବଲୋକ ଗତି।